ପିଲାମାନେ ଆମ୍ଭେମାନେ ଆଜି ଆମ ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପଦ୍ୟ ବନ୍ଦେ ଉତ୍କଳ ଜନନୀକୁ କିଭଳି ସହଜ ଆଉ ସରଳ ଭାବରେ ମନେ ରଖିବା ଆଶା ଆମେ ସେ ସମ୍ବନ୍ଧରେ ଜାଣିବା। ତୁମ୍ଭମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ସରିଯାଇଛି। ତୁମ୍ଭେମାନେ ନିଶ୍ଚିତ ଭାବରେ ଦୁର୍ଗା ପୂଜା ଛୁଟିରେ ବାର୍ଷିକ ପରୀକ୍ଷା ପାଇଁ ପ୍ରସ୍ତୁତି ଚାଲୁ ରଖିଥିବ। ଯେଉଁମାନେ ପରୀକ୍ଷାରେ ଭଲ କରିଛ ସେମାନେ ତ ଭଲ ଖୁସିରେ ଥିବେ, ଆଉ ଯେଉଁମାନେ ବି ପରୀକ୍ଷାରେ ଭଲ କରିନାହ କିଛି ଦୁଃଖ କରିବାର କାରଣ ନାହିଁ। ଆମେ ଯଦି ଏବେଠୁ ଆହୁରି ଥରେ ଆମକୁ ପ୍ରସ୍ତୁତ କରିବା ନିଶ୍ଚିତ ଭାବରେ ଆମେ ପରୀକ୍ଷାରେ କୃତକାର୍ଯ୍ୟ ହେବା। ଆସ ଆମ୍ଭେମାନେ ଆମ ପ୍ରଥମ ଅଧ୍ୟାୟ ପଦ୍ୟ ବନ୍ଦେ ଉତ୍କଳ ଜନନୀକୁ ସୁନ୍ଦର ଭାବରେ ଆଉ ସହଜ ଭାବରେ କିପରି ବୁଝିକରି ଲେଖିପାରିବା ସେଥିପାଇଁ ଏଇ ବିଷୟଟିକୁ ଆସ ଭଲ ଭାବରେ ଦେଖିବା। ବନ୍ଦେ ଉତ୍କଳ ଜନନୀ ଏହାର କବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଓଡ଼ିଆ ସାହିତ୍ୟକୁ ଚଳଚଞ୍ଚଳ କରି ଆଗେଇ ନେବାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନନ୍ୟ। ବନ୍ଦେ ଉତ୍କଳ ଜନନୀ କବିତାର ପ୍ରତିଟି ପାଦରେ କବିଙ୍କର ଭରି ରହିଛି ଜାତୀୟ ଭାବନା, ଯେଉଁଥିପାଇଁ ଓଡ଼ିଶା ସରକାର 2020 ମସିହା ଜୁନ୍ 7 ତାରିଖରେ ଏହାକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରଦାନ କରିଛନ୍ତି। କବି ଉତ୍କଳ ଜନନୀ ଭାବରେ ଆଖ୍ୟାୟିତ କରି ତାଙ୍କର ବନ୍ଦନା କରିବାରେ ଶତମୁଖର ହୋଇଛନ୍ତି। ଉତ୍କଳ ଜନନୀର ହସ ସୁନ୍ଦର, ଭାଷା ମଧ୍ୟ ସୁନ୍ଦର। କେବଳ ସେତିକି ନୁହେଁ, ଉତ୍କଳ ପ୍ରକୃତିର ସୁଷମାମୟ ଦୃଶ୍ୟପଟ ଅତ୍ୟନ୍ତ ମନମୁଗ୍ଧକର। ସାଗରର ପବିତ୍ର ଜଳଧାରା ତାର ଶରୀରକୁ ଧୌତ କରେ। ତାଳ ତମାଳ ଭଳି ସୁବୃକ୍ଷ ରାଜି ସାଗର କୂଳର ଶୋଭାକୁ ଦ୍ୱିଗୁଣିତ କରିଥାଏ। ନଦୀ କୂଳର ଶୀତଳ ପବନ ମନରେ ରୋମାଞ୍ଚ ସୃଷ୍ଟି କରେ। ଘଞ୍ଚ ବନଭୂମି ଉତ୍କଳ ଜନନୀ ଶରୀରକୁ ଆବୃତ କରିଥାଏ। ନୀଳ ପର୍ବତମାଳା ତରଙ୍ଗ ସଦୃଶ ତାଙ୍କ ଶରୀରର ଶୋଭା ବର୍ଦ୍ଧନ କରିଥାଏ। ପକ୍ଷୀମାନଙ୍କର କାକଳିରେ ଆକାଶ ମୁଖରିତ ହୁଏ। ବିଚିତ୍ର ବର୍ଣ୍ଣା ପ୍ରକୃତି ରାଣୀ ଉତ୍କଳର ଶସ୍ୟକ୍ଷେତ ସୁନ୍ଦର ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଅତ୍ୟନ୍ତ ମନୋହର ଉତ୍କଳ ଭୂମିର ପ୍ରାକୃତିକ ଶୋଭା। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଏହା ଉଦ୍ଭାସିତ। ମୁନି ଋଷିମାନଙ୍କର କୁଟୀର ବକ୍ଷରେ ଧରି ସେ ବଜାଇ ରଖିଥାଏ ତାର ପବିତ୍ରତାକୁ। ଏହା ସହ ମାନବ ଜୀବନକୁ ଧାର୍ମିକ ଭାବନାରେ ଆଚ୍ଛନ୍ନ କରି ରଖିବା ପାଇଁ ଉତ୍କଳ ଜନନୀ ସାଜିଛି ମନ୍ଦିର ମାଳିନୀ। ପୁଣ୍ୟ ତୀର୍ଥର ସଙ୍ଗମ ସ୍ଥଳ ହେଉଛି ଏହି ପବିତ୍ର ଉତ୍କଳ ଭୂମି। ଏହାର ବକ୍ଷରେ ଅନେକ ଜ୍ଞାନୀ ଗୁଣୀ ସୁର ବୀର ଉତ୍କଳ ଜନନୀର କୋଳ ମଣ୍ଡନ କରି ଉତ୍କଳର ଗୌରବକୁ ବିଶ୍ୱ ଦରବାରରେ ବଜାଇ ରଖିଛନ୍ତି। ଏହା ସହ ଶରଣଦାତ୍ରୀ ରୂପେ ବିଶ୍ୱବିଦିତା ଏହି ଉତ୍କଳ ଜନନୀ। ସେଥିପାଇଁ ତ ଉତ୍କଳ ମାତା ଚିର ବନ୍ଦନିଆ ଓ ଚିର ନମସ୍ୟା। ପିଲାମାନେ ଏହି ବିଷୟଟିକୁ ନିଶ୍ଚିତ ଭାବେ ତୁମେମାନେ ସହଜ ଆଉ ସରଳ ଭାବରେ ଏଇଭଳି ବୁଝି ଏହାର ସାର କଥାକୁ ଯଦି ଲେଖିପାରିବା ତାହେଲେ ଏହି ବିଷୟରୁ ଆସୁଥିବା ଦୀର୍ଘ ଉତ୍ତରମୂଳକ ଓ ସରଳାର୍ଥ ଲେଖିବାରେ ଆମ ପାଇଁ କୌଣସି ଅସୁବିଧା ହେବ ନାହିଁ।